ଦେବେ ସେ ତମ ବାସ୍କାରକୁ ଫୋପଡ଼ା ଫିଙ୍ଗା କରୁଛି ଦେଖ ରୋଲ କଲା ରୋଲ କଲା ଦେଖ ତୁ ରୋଲ କଲା ରୋଲ କଲା ପାଠ ବହୁତ ରୋଲ କରୁଛି ଏବେ ମୋ ବାସ୍କାକୁ ପଡ଼ିବ ମୋ ଖାତା କରିଛି ଯିବ ଆମକୁ ଲାଇକ୍ ଦିଅନ୍ତୁ ଲାଇକ୍ ଦେଖ ଆସୁଥିବ ମେଳ ଦଣ୍ଡ ଦେଇ ଚାଲି ଜାଣି ଖୁସିରେ ସେ ମନ ଭରି ଦେବାଇ ଦେଖ ଖୋଲିବାକୁ ଚେଷ୍ଟା କରୁଛନ୍ତି ଖୋଲି ପାଉନି ଦେଖ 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 କାମୁଲା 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 ଏ କାମୁଲା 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 ଆଉ ଆମେ ତମକୁ ଜଣାଇବା ପରେ ଆମକୁ ଖୁସି ଲାଗିବା ତମେ ଯଦି ଲାଇକ୍ ଦିଅ ସବସ୍କ୍ରାଇବ୍ କର ବେଲ୍ ଆଇକନ୍ ବଜାଅ ଜୟ ଜଗନ୍ନାଥ ନମସ୍କାର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଛାଡ଼ା ହେଉଛି ସାଇପ୍ରା ଦିବ୍ୟାଂଶୀର ଚ୍ୟାନେଲ ଦେଖିବାକୁ ଭୁଲିବେନି ଲାଇକ୍ ଦେବେ ସବସ୍କ୍ରାଇବ୍ କରିବ ବେଲ୍ ଆଇକନ୍ ପଠେଇବ ଛଡ଼ା ମଧ୍ୟ ଗୁଡ଼ା ଗୁଡ଼ୁ ଟିକେ ଅନେଇ ଦିଅ ମୁହଁକୁ ଦେଖ ତା ମୁହଁ ଟିକେ ଏଇନା ଫୁଲ ଫୁଟିଲା ପଦ୍ମ ଫୁଲ ଫୁଟିଲା ତା ମୁହଁରେ ଗୋଲାପ ଫୁଲ ପଦ୍ମ ଫୁଲ ଦେଖ ଏ ଉଠୁଛି ଦେଖ ଉଠିବାକୁ ଚାହୁଁଛି କିନ୍ତୁ ଉଠି ପାଉନି କ'ଣ କରେ ଭାଇ ନଉନାହାନ୍ତି ଦେଖ ଏବେ